ମହଙ୍ଗା ପଡ଼ିଲା ଅର୍ଥ ଆତ୍ମସାତ୍। କଲେଜର ଅଧ୍ୟକ୍ଷ ଅର୍ଥ ଆତ୍ମସାତ୍ ଅଭିଯୋଗରେ ଆଜି ଜେଲ୍ କଲେ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ରାଢ଼ ଡିଗ୍ରୀ ଲୋଇପା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଆଦିକାନ୍ତ ଦେଙ୍କ ନାଁରେ ପୂର୍ବରୁ କଲେଜର ଛାତ୍ରଛାତ୍ରୀମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ଓ କଲେଜକୁ ଆସୁଥିବା ଉନ୍ନୟନମୂଳକ କାର୍ଯ୍ୟର ଟଙ୍କାକୁ ଆତ୍ମସାତ୍ କରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁଯାୟୀ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତେବେ ଆଜି ସେ ଉଦଳା ଏସ୍ଡିଜେଏମ୍ କୋର୍ଟରେ ସରେଣ୍ଡର ପାଇଁ ଆସିଥିଲେ ମଧ୍ୟ ତାଙ୍କର ବେଲ୍ ନାମଞ୍ଜୁର ହେବାରୁ ଉଦଳା ସବ୍ ଜେଲ୍କୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ ସକାଳ ଖବର।